କିସ କହି ଆଜ୍ଞା ମାତ୍ର ଗୋଟେ ଆଜିକାଲି ଦେଖୁନାହାନ୍ତି ସବୁରେ ସରକାର ମାନେ 5T ଅଣ୍ଡରରେ ସ୍କୁଲ ଗୁଡ଼ାକୁ ନେଇକି ତାହିଁରେ କେତେ କେତେ ବ୍ୟବସ୍ଥା କରୁଛନ୍ତି କେତେ କେଉଁଠି ଚିକି ଚିକିଆ ରଙ୍ଗ ନଗେଇକି ଚିତ୍ର କରିକି କେଉଁଠି କମ୍ପ୍ୟୁଟର କେଉଁଠି ଡବଲ ମହଲା ଇସୁଗୁଲୁ କେଉଁଠି ଇସୁଗୁଲୁ ଭିତରକୁ ପଶିଲା ବେଳକୁ ପୁରା ଚିକି ଚିକିଆ ମାର୍ବଲର ଜାଗା କେତେ କିଅଣ କରିପକାଉଛନ୍ତି ଆର ମୁଁ ଗୋଟେ ଆଡ଼େ ଯାଇଥିଲି ମାତ୍ର ତାହିଁରେ ଆହୁରି ସୁନ୍ଦର ଯୋଜନା କରିଛନ୍ତି ପୁରା ଡାଇରେକ୍ଟ ଏସ୍ସି ଯୋଜନା କରିଛନ୍ତି ଦେଖୁନାହାନ୍ତି ଆପଣ ଏବେ ଭାବୁଥିବେ ଚାନ୍ଦିନୀ କିରଣ ବାୟାଣୀ ହେଇଗଲାଣି ଏଠି କୋଉଠି ଏସି ବେଶି ତ ଲାଗିନି ଆଜ୍ଞା ଏଇଟା ହଉଛି ଡାଇରେକ୍ଟ କରେଣ୍ଟ ଏସି ବୋଇଲେ ପୁରା ମାନେ ସରକାର ତ ଛାଡ଼ନ୍ତୁ ପୁରା ସ୍ୱର୍ଗରୁ ଆକା ପବନ ଆସୁଛି ଚାରିକଡ଼ ଯାକ ମାତ୍ର ମେଲା ସବୁଆଡୁ ପବନ ହଉଛି ଏଇଠି ରହିକି ପିଲାନା ପାଠ ପଢୁଛନ୍ତି ଆଉ ଆପଣ କହୁଥିବେ ଏଇଟା ତ କୋଉ ଏଙ୍ଗେଲରୁ ସ୍କୁଲ ଲାଗୁନି ଆଜ୍ଞା ଏଇଟା ସ୍କୁଲ ହେଇଥିଲେ ସିନା ସ୍କୁଲ ଲାଗିଥାନ୍ତା ଆଜ୍ଞା ଆପଣ ଜାଣିକି ଦୁଃଖ ପ୍ରକାଶ କରିବେ କି ରାଗିବେ ମୁଁ ଜାଣିନି ମୁଁ ଦେଖିକି ମୋ ଭିତର କିଅଣ ହଉଛି ସେଇଟା ମୁଁ ଜାଣିଛି ଆଜିକାଲି ମାତ୍ର ଯେତିକି ଜୋରରେ ବର୍ଷା ପବନ ହଉଛି ଆଉ ଗାଁ ଗହଳିରେ ପିଲାମାନେ ଯାଇକି ଆମର ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବାର ତାହିଁରେ ତ ସେମାନେ ଯିବେ ସ୍କୁଲ ପାଠ ପଢିବା ପାଇଁ ହେଲେ ସେମାନେ ଯେଉଁ ଜାଗାରେ ପାଠ ପଢୁଛନ୍ତି ସେଇଟା ହଉଛି ଗୋଟେ ଯଜ୍ଞ କରୁଥିବା ଗୋଟେ ମଣ୍ଡପଟେ ହେଲେ ଆପଣ କହିବେ ସ୍କୁଲର ପିଲାମାନେ ଯଜ୍ଞ ମଣ୍ଡପରେ କାଣେ ପାଠ ପଢୁଛନ୍ତି ସ୍କୁଲ ସ୍କୁଲ କ'ଣ ଆଉ ସ୍କୁଲ ହେଇକି ଅଛି ମାତ୍ର ସମାନେ ସେଇଟା ଏବେ ମୋତେ ଲାଗୁଛି ଭୂତ କୋଠରୁ ହେଇଯାଇଛି ନହେଲେ ଆଗକୁ ସେ ଭିତରେ ପାଠ ପଢିଲେ ପିଲାମାନେ ଭୂତ ହେଇଯିବେ କ'ଣ ପାଇଁ ଦେଖୁନାହାନ୍ତି ହାଇ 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 ଛାତ ଲୋ ବାପ ଏଇଠି ଦେଖୁନ ଛାତ ଗଳି ପଡ଼ି ରଡ଼ ଦେଖାଗଲାଣି ଆଉ ସ୍କୁଲର ଅବସ୍ଥା ତ ନ କହିବା ଭଲ ଟିକେ ଦେଖି ପକାନ୍ତୁ ଭଲସେ ତାହିଁରେ ସ୍କୁଲର ପିଲାମାନେ କିସ କରିଛନ୍ତି ଏଇର ମଣ୍ଡପର ଗାଁର ଗୋଟେ ମଣ୍ଡପ ମଣ୍ଡପଟେ ଅଛି ସେଇଠି ମାତ୍ର ଯଜ୍ଞ ହବାର ପିଲାମାନେ ଆକା ସେଇଠି ପାଠ ପଢୁଛନ୍ତି ସମାନେ ବସି କିସ କରିବେ ପାଠ ତ ପଢିବାକୁ ପଡିବ ସ୍କୁଲ ଘରର ଅବସ୍ଥା ଏମିତି ଆଉ ସରକାର କି ପ୍ରକାର ସୁବିଧା ତାଙ୍କେ ଯୋଗେଇ ଦେଇଛନ୍ତି ସେଟା ତ ଆପଣଙ୍କ ଆଖି ଆଗରେ ହେଇଡି ଭାଇନା କହିଲେଣି ନା ଭାଙ୍ଗି ରୁଚି ଯାଇଛି ଆର୍ ପିଲା ଛୁଆ ନେଇକି ଆମର ପହରି ମଣ୍ଡପରେ ପଢ଼ିଛନ୍ ମାଷ୍ଟରମାନେ ବି ସେଠି ପଳଉଛନ୍ ବର୍ଷା ହେବାର ସୋକରୁ ନେଇକି ସ୍କୁଲଟା ଭାଙ୍ଗି ରୁଚି ଯାଇଛି ଆର୍ ମାଷ୍ଟରମାନଙ୍କୁ ପଢ଼ାବାକୁ ବି ଅସୁବିଧା ହେଉଛି ଗାଁର ଲୋକ ନେଇକି ବେଶୀ ତମର ବିଡିଓ କଲେକ୍ଟର ବାକି ବି ଯେଇକି ବି ଦରଖାସ୍ତ ମଣ୍ଡି ବି ଦେଲେ କିଛି ଆଜ୍ଞା ବି ଶୁଣିବାର ବି ନାହିଁ ଆରେ କିଏ ଶୁଣି ଆର ନାହିଁ ତ ମାତ୍ର କାଣେ ଡେଙ୍ଗୁରା ପିଟୁଛ ଥିବା ଆମେ ଏତା କରି ପକଉଛୁ ସେତା କରି ପକଉଛି ମୋ ବୋପାଲ କିସ କିସ କରି ପକଉଛି ସେଟା ଆମର ଆଖିରେ ଆକା ପରେ ଡେଣ୍ଡେଙ୍କିରି ଡେଣ୍ଡେଙ୍କିରି ନାଚୁଛି ଛି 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 ଏ କୁନି କୁନି ପିଲାମାନଙ୍କର ଭବିଷ୍ୟତ ସହିତ ବି ଖେଳୁଛ କିଏ ମତେ ଗୋଟେ କଥା କୁହନ୍ତୁ ଆଜ୍ଞା ଯଦି ଆମର ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ଜାଗ୍ରତ ଅଛନ୍ତି ଆଉ ଯଦି 5T ଅଣ୍ଡରରେ ଏଇ ସ୍କୁଲ ଗୁଡ଼ାକ ଯାଇଛି ତାହେଲେ ସ୍କୁଲର ଅବସ୍ଥାଟା କ'ଣ ଆଜ୍ଞା ଆପଣ ସିନା ସ୍କୁଲ ହତା ଭିତରକୁ ଆମର ମିଡ଼ିଆ ଭାଇମାନଙ୍କୁ ପଶିବାକୁ ମନା କରିଦେଲେ କିନ୍ତୁ ଏଠି ପରା ଘର କଥା ଆସି ଦାଣ୍ଡରେ ପଡ଼ିଲାଣି ଘର କଥା ସିନା ନୁକେଇଦେବେ ବୋଲି ବସିଥିଲେ ହେଲେ ପିଲାମାନେ ପରା ଘରୁ ବାହାରିକି ଆସିକି ଏଠି ମଣ୍ଡପରେ ପାଠ ପଢ଼ିଲେଣି ଏଇଟାକୁ କ'ଣ ନୁକେଇବେ ଏଥରକ ଗାଁର ଗାଁମାନଙ୍କୁ ବି କି ଯେଉଁଠି ପ୍ରୋବ୍ଲେମ୍ ହେଇଛି ସେର ଜାଗାକୁ ବି ଆପଣ ଯିବା ପାଇଁ କ'ଣ ମନା କରିଦେ କିଛି ମନା କରିପାରିବେନି ଏବେ ଆପଣ କୁହନ୍ତୁ ଆପଣ ଆଉ କ'ଣ କହିବେ ଏଇଠି ଯେଉଁ କୁନି ଛୁଆମାନେ ପାଠ ପଢୁଛନ୍ତି ମାତ୍ର ବିଶ୍ୱାସ କରିବେ ତାହେଲେ ସେ କୁନି ପିଲାଟା ଯେତିକି ବିକଳ ଅବସ୍ଥା ହେଇକି ନିରୀହପଣରେ କହୁଛି ଭାଇରେ ଯାହାର ମନ ନାହିଁ ତାର ତରଳ ଯିବ ସିଏ ସେ ଖାଲି କିସ କହୁଛି କି ତାର ଭବିଷ୍ୟତ କେମିତି ଭଲରେ ହବ ସେ ସେଇଟା ଲୋକ ମାନେ ସରକାରଙ୍କୁ ଗୁହାରି କରୁଛି ସେ ଅଧିକା କିଛି ମାଗୁନି ଆଜ୍ଞା ଅନ୍ୟମାନଙ୍କ ଭଳିଆ କିନ୍ତୁ ଏ ଛୁଆଟାର କଥା ବି ସରକାରଙ୍କର କାନରେ ପଡ଼ୁନି ଆପଣ ନିଜେ ଶୁଣନ୍ତୁ ଆଶା କରୁଛୁ ସରକାର ବି ତାଙ୍କ କଥା ଶୁଣିବେ ଆମର ସ୍କୁଲରେ ପେନ୍ ବାହାରିଲା କେ ଉଝୁରି ଦରାଜିଛେ ବସିକି ନି ହେବାର ବେଦିନେ ବେଦିନେ କୋଦିନ ବସୁଛୁ ଯେ ଆମେ ସରକାରକେ ଅନୁରୋଧ କରୁଛୁ କି ସ୍କୁଲ ଆଜ୍ଞା ଇଏ ହେଉଛି ନୂଆପଡ଼ା ଜିଲ୍ଲାର ସିନାପାଲ୍ଲୀର କଥା ମାତ୍ର ଏବେ ଟିକେ ଆମେ ବଡ଼ ଅଫିସର ସାର୍ଙ୍କୁ ଟିକେ ପଚାରିବାନି କି ପିଲାଙ୍କର ଭବିଷ୍ୟତ ଯଦି ଆସିକି ମଣ୍ଡପରେ ପହଞ୍ଚିଗଲାଣି ଆର କୁନି ପିଲାଟା କିଛି ବୁଝୁନି ସିଏ ବି ଭିକ୍ଷା ମାଗୁଛି ଯେ ଆଜ୍ଞା ମୋତେ ଗୋଟେ ସ୍କୁଲଟେ ଦେଇଦିଅନ୍ତୁ ଆଠୁ ଦୁଃଖ କଥା ଆଉ କିଛି ନାହିଁ ଆଜ୍ଞା ଟିକେ ଆମେ ସରକାରୀ ଅଫିସରଙ୍କୁ ଟିକେ ପଚାରିବା ନା ସେ କିସ କହୁଛନ୍ତି ତାର ଉପରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ଡିସ୍କସ୍ କରି ସାରିଥିଲି ଆଉ ସେ ସ୍କୁଲରେ ୱିଦିନ୍ 1 ଇୟର୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରାଯିବା ଡିଫରେଣ୍ଟ ସ୍କିମ୍ରୁ ଅଲରେଡ଼ି ଫଣ୍ଡ ସେଙ୍କ୍ସନ୍ ହେଇଯାଇଛି ଆଉ ୱିଦିନ୍ 1 ଇୟର୍
ସେ ବିଲ୍ଡିଂଟା କନଷ୍ଟ୍ରକ୍ଟ କରି ଦିଆଯିବ। ହାଇ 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 କ'ଣ କହିଲେ ସାର୍, ଆପଣ ଯେଉଁ କହୁନାହାନ୍ତି କି ବର୍ଷଟେ ଭିତରେ ଆପଣ ବିଲ୍ଡିଂ ଛେଡ଼ା କରିଦେବେ, ଯେତେବେଳେ ବିଲ୍ଡିଂ ଭାଙ୍ଗିବାର ଟାଇମ୍ ଆସିଲା ସେତେବେଳେ ଆପଣ ତ ଭେରିଫିକେସନ୍ରେ ଆସିଥିବେ କି କାହାକୁ ପଠେଇଥିବେ କି କିଏ କମ୍ପ୍ଲେନ୍ ଦେଇଥିବେ, ସେତେବେଳେ ଯଦି ଆପଣ ସେଇଟାକୁ ଠିକ୍ ଠାକ୍ କରିକି ଜାଗ୍ରତ ରଖିଥାନ୍ତେ, ତାପରେ ସ୍କୁଲର ଭିତ୍ତିଭୂମି ସଜାଡ଼ିକି ସେଇଠି ଆଉ ଗୋଟେ ନୂଆ ସ୍କୁଲ ବି ବନେଇ ପାରିଥାନ୍ତେ, ପିଲାମାନେ ସେଠି ପାଠ ପଢ଼ୁଥାନ୍ତେ, ତାପରେ ଏଇଟା ହେଇଗଲେ ଏଠି ସିଫ୍ଟ ହେଇଯାଇଥାନ୍ତେ। କିନ୍ତୁ ଏବେ ତ ଟୋଟାଲି ପିଲାମାନେ ଯାଇକି ରାସ୍ତା କଡ଼ରେ ପାଠ ପଢ଼ିଲେଣି, ପୁଣି ଆପଣ କହୁଛନ୍ତି କି ବର୍ଷେ। ସେ ସ୍କୁଲରେ ୱିଦିନ୍ 1 ଇୟର ବିଲ୍ଡିଂ କନଷ୍ଟ୍ରକ୍ସନ୍ କରାଯିବା, ଡିଫରେଣ୍ଟ ସ୍କିମ୍ରୁ ଅଲରେଡ଼ି ଫଣ୍ଡ ସାଙ୍କ୍ସନ୍ ହେଇଯାଇଛି, ଆଉ ୱିଦିନ୍ 1 ଇୟର ସେ ବିଲ୍ଡିଂଟା କନଷ୍ଟ୍ରକ୍ଟ କରି ଦିଆଯିବ। ଆପଣମାନଙ୍କ ପିଲାମାନେ ସିନା ବଡ଼ ବଡ଼ ସ୍କୁଲରେ ଆଜ୍ଞା ପାଠ ପଢ଼ୁଛନ୍ତି, ବସ୍ରେ ଯାଉଛନ୍ତି, ଏସି ରୁମ୍ରେ ବସି କମ୍ପ୍ୟୁଟରରେ ପାଠ ପଢ଼ୁଛନ୍ତି, ହେଲେ ଗାଁର ପିଲାମାନେ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ପିଲାମାନେ ରହୁଛନ୍ତି କି ଗରିବ ଶ୍ରେଣୀର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ତ ଆଜ୍ଞା ସେଇ ସ୍କୁଲରେ ହିଁ ପାଠ ପଢ଼ିବେ, ଆର ସେମାନେ ସେଇ ସ୍କୁଲକୁ ଛାଡ଼ିକି ଏବେ ଆସି ମଣ୍ଡପରେ ପାଠ ପଢ଼ିଲେଣି। ଆପଣ ଆଉ ବର୍ଷେ ମାଗୁଛନ୍ତି, ତେବେ ଆପଣ କୁହନ୍ତୁ ଆମେ କ'ଣ କରିବୁ। ଅଲରେଡ଼ି ଫଣ୍ଡ ସାଙ୍କ୍ସନ୍ ହେଇଯାଇଛି, ଆଉ ୱିଦିନ୍ 1 ଇୟର ସେ ବିଲ୍ଡିଂଟା କନଷ୍ଟ୍ରକ୍ଟ କରି ଦିଆଯିବ। ହେଲେ ସାର୍, ଆପଣ ସିନା କହିଦେଲେ ମୁଁ ଆପଣଙ୍କ ପିଛା ଛାଡ଼ିବିନି, କ'ଣ ପାଇଁ କହିଲେ ଆପଣ ଯେଉଁଟା କହିଲେନି କିଏ କ'ଣ କହିଲେ ବର୍ଷେ, ବର୍ଷେ ଭିତରେ ପ୍ରମିସ୍ କରୁଛନ୍ତି ତ ସେଇ ସ୍କୁଲ ବନେଇ ଦେବେ ବୋଲି ନୂଆ ବିଲ୍ଡିଂ, ଆର ଯଦି ନ ମନେଇବେ ମୁଁ ପୁଣି ଆପଣଙ୍କର ପିଛା ପଡ଼ିଯିବି। ସେ ସ୍କୁଲରେ ୱିଦିନ୍ 1 ଇୟର ବିଲ୍ଡିଂ କନଷ୍ଟ୍ରକ୍ସନ୍ କରାଯିବା, ଡିଫରେଣ୍ଟ ସ୍କିମ୍ରୁ ଅଲରେଡ଼ି ଫଣ୍ଡ ସାଙ୍କ୍ସନ୍ ହେଇଯାଇଛି, ଆଉ ୱିଦିନ୍ 1 ଇୟର ସେ ବିଲ୍ଡିଂଟା କନଷ୍ଟ୍ରକ୍ଟ କରି ଦିଆଯିବ। ଆଜ୍ଞା, ଇଏ ତ ଥିଲା ଏଇ ସ୍କୁଲର ପିଲାମାନଙ୍କର କଷ୍ଟର କଥା, ଜଣାଯାଉ ଯେ ଆଗକୁ କିସ ହେଉଛି, ସାର୍ ଯେଉଁ ପ୍ରମିସ୍ କରିଛନ୍ତି ସେ ପ୍ରମିସ୍ ରଖୁଛନ୍ତି କି ନାହିଁ, କିନ୍ତୁ ମୁଁ ମୋ ପ୍ରମିସ୍ ନିଶ୍ଚୟ ରଖିବି, କ'ଣ ରଖିବି, ଆପଣଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ 100% ଛିଡ଼ା ହେବି।